ଆପଣ କେବେ ଏରିଆ 51 ବିଷୟରେ ଶୁଣିଛନ୍ତି କି? ଆମେରିକାର ଡିସେଟ୍ ମଧ୍ୟରେ ଥିବା ସେହି ସିକ୍ରେଟ୍ ପ୍ଲେସ୍ ଯେଉଁଠାରେ ଏଲିଏନ୍ ଟେକ୍ନୋଲୋଜି ଲୁଚାଇ ରଖାଯାଇଛି ବୋଲି କୁହାଯାଏ। କେହି କହନ୍ତି ଏଠାରେ ୟୁଏଫଓ ଉପରେ ଏକ୍ସପେରିମେଣ୍ଟ ହୁଏ, ତେବେ କେହି ବିଲିଭ୍ କରନ୍ତି ଏଠାରେ ଏଲିଏନ୍କୁ ଲୁଚାଯାଇ ରଖାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏରିଆ 51ରେ ସେହି ଡାର୍କ ମିଷ୍ଟେରୀ ଯାହାକୁ ଆମେରିକା ବର୍ଷ ବର୍ଷ ସିକ୍ରେଟ୍ ରଖିଥିଲା। ଏରିଆ 51 ନେଭାଡା ଡେଜର୍ଟରେ ଅବସ୍ଥିତ ଗୋଟିଏ ହାଇଲି ସିକ୍ରେଟ୍ ମିଲିଟାରୀ ବେସ୍। ଏହି ଜାଗାକୁ ପବ୍ଲିକ୍ ଲୋକମାନଙ୍କ ପାଇଁ କମ୍ପ୍ଲିଟଲି ରିଷ୍ଟ୍ରିକ୍ଟ କରାଯାଇଛି। ଏଠାରେ ଫଟୋଗ୍ରାଫି ଏବଂ ଏଣ୍ଟ୍ରି ମଧ୍ୟ ଇଲିଗାଲ୍ କୁହାଯାଏ। ଏଠାରେ ସିକ୍ରେଟ୍ ଏୟାରକ୍ରାଫ୍ଟ ଏବଂ ଆଡଭାନ୍ଟେଜ୍ ୱେପନ୍ସ ଟେଷ୍ଟ କରାଯାଏ। କିନ୍ତୁ ଏରିଆ 51 ଫେମସ୍ ହୋଇଥିଲା ଏଲିଏନ୍ କନ୍ସପିରେସି ପାଇଁ। 1947 ମସିହାରେ ରୋଏଲ୍ ଇନସିଡେଣ୍ଟ ଘଟିଥିଲା। ସେଠାରେ ଗୋଟିଏ ମିଷ୍ଟେରିୟସ୍ ଅବଜେକ୍ଟ କ୍ରାଶ୍ ହୋଇଥିଲା। ଗଭର୍ଣ୍ଣମେଣ୍ଟ କହିଥିଲା ଏହା ୱାଟର ବେଲୁନ୍ ଥିଲା, କିନ୍ତୁ ଅନେକ ଲୋକ ବିଲିଭ୍ କରନ୍ତି ଏହା ୟୁଏଫଓ ଥିଲା। କିନ୍ତୁ ସେହି ୟୁଏଫଓର ପିସେସ୍ ଏରିଆକୁ 51 ନିଆଯାଇଥିଲା। କେତେକ ଫର୍ମାଲ ୱାର୍କର କହିଥିଲେ ସେମାନେ ଷ୍ଟ୍ରେଞ୍ଜ ଫ୍ଲାଇଂ ଅବଜେକ୍ଟ ଦେଖିଥିଲେ। ତେବେ କେହି କ୍ଲାଇମ୍ କରନ୍ତି ଏଠାରେ ଏଲିଏନ୍ ବଡି ମଧ୍ୟ ରହିଛି। ସାଇଣ୍ଟିଷ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏହାକୁ ରୁମର କହନ୍ତି। କିନ୍ତୁ ମିଷ୍ଟେରୀ ଆଜି ମଧ୍ୟ ଶେଷ ହୋଇନାହିଁ। ସ୍ୟାଟେଲାଇଟ୍ ଇମେଜରେ ଏଠାରେ ଜେଣ୍ଟ ରନୱେ ଏବଂ ସିକ୍ରେଟ୍ ବିଲ୍ଡିଂ ଦେଖାଯାଏ। ଏରିଆ 51 ଚାରିପାଖରେ ୱାର୍ଣ୍ଣିଂ ବୋର୍ଡ ଏବଂ ଆର୍ମଡ ଗାର୍ଡସ୍ ମଧ୍ୟ ରହିଛନ୍ତି। କେହି କହନ୍ତି ଏଠାରେ ଫ୍ୟୁଚର ଟେକ୍ନୋଲୋଜି ତିଆରି ହେଉଛି, ତେବେ କେହି ବିଲିଭ୍ କରନ୍ତି ଏହା ଏଲିଏନ୍ ରିସର୍ଚ୍ଚ ସେଣ୍ଟର। 2019ରେ ଷ୍ଟର୍ମ ଏରିଆ 51 ଇଭେଣ୍ଟ ଇଣ୍ଟରନେଟରେ ଭାଇରାଲ ହୋଇଥିଲା। ଲକ୍ଷ ଲକ୍ଷ ଲୋକ କହିଥିଲେ ସେମାନେ ଏରିଆ 51 ଭିତରକୁ ପ୍ରବେଶ କରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ବହୁତ ଷ୍ଟ୍ରିକ୍ଟ ଥିଲା। ଆଜି ମଧ୍ୟ ଏରିଆ 51 ଦୁନିଆର ସବୁଠାରୁ ମିଷ୍ଟେରିୟସ୍ ମିଲିଟାରୀ ବେସ୍ ମଧ୍ୟରୁ ଗୋଟିଏ। ସତରେ କ'ଣ ସେଠାରେ ଏଲିଏନ୍ ଟେକ୍ନୋଲୋଜି ଅଛି, ନା କି ଏହା କେବଳ କନ୍ସପିରେସି ଥିଓରି ହୋଇପାରେ? ଏହାର ସତ୍ୟ ଆଜି ମଧ୍ୟ ଡିସେଟ୍ ଗଭୀରତାରେ ଲୁଚି ରହିଛି। ଏହିପରି ଆମେଜିଂ ମିଷ୍ଟେରୀ, ସାଇନ୍ସ ଏବଂ ଡାର୍କ ଫ୍ୟାକ୍ଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।